ଛଡା ଛତର ଖାଇ ପତର ଗୋଟେ ମାଇକି ନା ଅରେ ଯୋଉ ଭଳିଆ ଖରା ହଉଛି ମତେ କହୁଛି ବଜାର ଟିକେ ଯାଉନା ମୋ ବାଳ ନା ସେତିକି ଥାଉ ତମ ବାଳ ସେ ବାଳ ଉଡିକି ଯେ ଭାତରେ ପଡୁଛି ଏଇଠି ଶୁଣୁଛ ମୋ ଓଷା କରୁଛି ମୋ ପାଇଁ ଦିଟା ଫଳ ଆଣ କଉଳ କଉଳ ଫଳ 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 ନା ମୁଁ କହିଲା ଫଳ ନାଇଁ ନାଇଁ ତୁ ଆଜି ଓଷା କରିଛି ତୋ ପାଇଁ ଫଳ ଆସିବ ତୁ ଗୋଟେ କାମ କରୁନୁ ତୁ ଟିକେ କଷା କରିଦଉନୁ ତୋ ପାଇଁ ଦିଟା କୁକୁଡ଼ା ଆସିବ ବଚକା ମାଇକି ନା ହାୟରେ ଦଇବ ସ୍ୱାମୀ ଯଦି ଏମିତି ହିଷ୍ଟ୍ରିଆ କଥାବାର୍ତ୍ତା କରିବ କୋଉ ସ୍ତ୍ରୀ ସହିବ ମୋ ଓଷା ବ୍ରତ କରୁଛି ମୋ ସୁହାଗ ଯେମିତି 7 ଜନ୍ମ ଯାଏ ଛିଡା ହେଇକି ରହିବ ଆଉ ଏଠି ଏମିତି କଥାବାର୍ତ୍ତା କରୁଛନ୍ତି କଣ କହିଲୁ ସୁହାଗ ଠିଆ ହେଇକି ରହିବ ନାଇଁ ନାଇଁ ଠିକ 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 ସୁହାଗଟା ଏମିତି ଠିଆ ହବ ବଢିଆ ନା ବଢିଆ ସୁହାଗ ଠିଆ ହବ ତତେ ଟିକେ ଖରାପ ଲାଗୁନି ତୁ ବେଲଚ ମୁହଁକୁ ଲଜ୍ଜିତ ଜନକ ଯୋଉ କଥାବାର୍ତ୍ତା କରୁଛୁ ମତେ ଜି ମାଇଲା ଭଳିଆ ଲାଗୁଛି ହଇଲ ମାଇକି ନା ଯୋଉ ଭଳିଆ ମତେ ଉଦୁଦିଆ ଖରା ବେଳେ ସେ ବଜାର ଆଡେ ପଠଉଛୁ ମୋ ଯୌବନ ନଷ୍ଟ ହେଇଗଲାଣି ଆହୁରି କହୁଛୁ କଣ ସୁହାଗ ଠିଆ ହେଇକି ରହିବ ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରକୁ ଗଲା ବେଳକୁ ମୋ ଖଡକଟା ଏମିତି ତଳ ମୁହାଁ ହେଇଯାଉଛି ଆଉ ସୁହାଗଟା ଠିଆ ହେଇକି ରହିବ